ଚିଟୁ ଓ ମିଟୁ ଦୁଇ ଚଢ଼େଇ ହରିଗଡ଼ ଜଙ୍ଗଲରେ ବାସ କରୁଥାନ୍ତି। ସେମାନେ ଏକାଠି ବୁଲୁଥାନ୍ତି, ଏକାଠି ପଢ଼ୁଥାନ୍ତି ଏବଂ ସବୁବେଳେ ମିଶିକି ରହିଥାନ୍ତି। କିନ୍ତୁ ଦିନେ କ'ଣ ହେଲା ନା, ସେମାନଙ୍କ ମଧ୍ୟରୁ ଗୋଟିଏ ଚଢ଼େଇର ଦେହ ଖରାପ ହୋଇଗଲା ଏବଂ ତାର ଦେହ ବହୁତ ଅସୁସ୍ଥ ହେବାରେ ଲାଗିଲା। ତାକୁ ନେଇ ତାର ଅନ୍ୟ ଜଣେ ସାଙ୍ଗ ହସ୍ପିଟାଲ ଗଲା। ହସ୍ପିଟାଲ ଗଲା ପରେ ତାକୁ ଡାକ୍ତରଙ୍କ ଚିକିତ୍ସା କରାଇଲା। ବହୁତ ଚିକିତ୍ସା କଲା ପରେ ମଧ୍ୟ କୌଣସି ଭଲ ରେଜଲ୍ଟ ଆସିଲା ନାହିଁ ଏବଂ ଜଣଙ୍କର ମୃତ୍ୟୁବରଣ ଘଟିଗଲା। ସେମାନେ ଦୁହେଁ ସାଙ୍ଗ ବହୁତ ଘନିଷ୍ଠ ସାଙ୍ଗ ଥିଲେ। ଜଣେ ଗଲା ପରେ ଅନ୍ୟ ଜଣେ ଅଧୁରା ହୋଇପଡ଼ିଲା ତା ବିନା। ସେ ବହୁତ ଝୁରିଲା, ବହୁତ ଦୁଃଖ ଅନୁଭବ କଲା ତା ବିନା। ଅନ୍ୟ ସାଙ୍ଗସାଥିମାନଙ୍କୁ କହିଲା ଯେ ମୋତେ କିଛି ବି ଭଲ ଲାଗୁନି, ମୋ ସାଙ୍ଗର ମୃତ୍ୟୁବରଣ ଘଟିଗଲା, ମୋତେ ବି ଭଗବାନ ମୋତେ ବି ମାରିଦିଅନ୍ତୁ, ଏମିତି କହିଲା। କହିଲା ପରେ ସେମାନେ ତା ଅନ୍ୟ ସାଙ୍ଗମାନେ କହିଲେ କି ହଉ, ଠିକ ଅଛି, ଯଦି ସେ ବି ଯଦି ମରିଗଲା, ତାହେଲେ ତମେ ମନ ଦୁଃଖ କର ନାହିଁ, ଆମେ ତମକୁ ଅନ୍ୟ ଜଣେ ଏକ ନୂଆ ସାଙ୍ଗ ଆଣିଦେବୁ। କିନ୍ତୁ ତାର ସାଙ୍ଗ ପ୍ରତି ବହୁତ ଭଲ ପାଇବା ଥିଲା ଏବଂ ସେଇ ସାଙ୍ଗ ପ୍ରତି ତାର ବହୁତ ସ୍ନେହ ମଧ୍ୟ ଥିଲା। ତାପରେ ସାଙ୍ଗ ସିଏ ଆଉ କେବେ ବି ପାଇପାରିବନି ବୋଲି ମନରେ ଭାବିଥିଲା। କିନ୍ତୁ ତା ସାଙ୍ଗମାନେ କହିଲେ ଯେ ହଉ, ଠିକ ଅଛି, ତୁ ଚିନ୍ତା କରେନି, ଆମେ ତୋ ପାଇଁ ଅନ୍ୟ ସାଙ୍ଗ ନେଇ ଆସିବୁ, ଯାହାଫଳରେ ତୁ ତା ସହିତ ଖେଳିବୁ, ତା ସହିତ ବୁଲିବୁ, ତା ସହିତ ରହିବୁ ଏବଂ ସମସ୍ତଙ୍କ ସହିତ ଥଟ୍ଟା ମଜା କରିକି ଜୀବନ ତୁ ବିତେଇବୁ। ତାପରେ ତାର ସେଇ ସାଙ୍ଗକୁ ଝୁରି ଝୁରି ସେ ଦିନ କାଟିଲା। ସେମାନେ ତା ଅନ୍ୟ ସାଙ୍ଗମାନଙ୍କୁ କହିଲା କି ହଉ, ଠିକ ଅଛି, ତମେ ଯଦି ମୋ ପାଇଁ ଆଣିଦବ ଅନ୍ୟ ମୋର ଗୋଟେ ସାଙ୍ଗ, ତାହେଲେ ସେ ମୋ ସାଙ୍ଗ ପରି ସେତିକି ବୁଦ୍ଧିଆ, ସେତିକି ବିଚକ୍ଷଣ ହୋଇଥିବା ଦରକାର ଆଉ ସେ ମୋ ସହିତ ସେତିକି ମିଶୁଥିବା ଦରକାର ଯେ ସିଏ ମୋତେ ଯେତିକି ଭଲ ପାଉଥିଲା, ଏ ମଧ୍ୟ ମୋତେ ସେତିକି ଭଲ ପାଇବା ଦରକାର। ତାପରେ ତା ସାଙ୍ଗମାନେ କହିଲେ, ହଉ, ଠିକ ଅଛି, ଆମେ ତୋ ପାଇଁ ଆଣିଦେବୁ ସେମିତିକା ତାର ଅବିକଳ ଗୋଟିଏ ସାଙ୍ଗଟିଏ। ହଉ, କିଛି ଦିନ ତୁ ଅପେକ୍ଷା କରେ, ଆମେ ତୋର ସନ୍ଧାନରେ ଲାଗିଛୁ। ବନ୍ଧୁମାନଙ୍କର ଏ ପ୍ରକାର ଆଶ୍ୱାସନା ପାଇବା ପରେ ଚଢ଼େଇ ଜଣକ ଏକ ପ୍ରକାର ଆଶ୍ୱସ୍ତ ହେଲା। କିଛି ଦିନ ମଧ୍ୟରେ ତାଙ୍କ ବନ୍ଧୁମାନେ ତାଙ୍କୁ ଅନ୍ୟ ଜଣେ ସହପାଠୀ, ମାନେ ତାଙ୍କର ଅନ୍ୟ ଜଣେ ସାଙ୍ଗ ଆଣି ତାଙ୍କୁ ଦେଲେ। ନୂତନ ସହପାଠୀ ସହ ସେ ପଢ଼ାପଢ଼ି କଲେ, କେତେ ଜାଗା ବୁଲାବୁଲି କଲେ ଏବଂ ଅନେକ କଥା ଶିଖିଲେ ଏବଂ ଅନେକ ସମୟ ମଧ୍ୟ ବିତାଇଲେ। କିନ୍ତୁ ତଥାପି ସେଇ ଚଢ଼େଇଟି ବହୁତ ମନ ମାରି ରହୁଥିଲା। ସେ ତାକୁ କିଛି ବି କହେନି କାହାକୁ। ସେ ସବୁବେଳେ ଚୁପଚାପ ରହେ, ସବୁବେଳେ ଦୁଃଖରେ ରହେ। ତାପରେ ତ ଅନ୍ୟ ସାଙ୍ଗମାନେ ପଚାରିଲେ, ଆରେ, ତୋର କ'ଣ ହେଲା? ତୁ କାହିଁକି ଏମିତି ହଉଛୁ? ତ ଆମେ ତ ତୋତେ ନୂଆ ସାଙ୍ଗ ଆଣିଦେଲୁ ନା, ତଥାପି ତୋର ମନରେ ଦୁଃଖ କାହିଁକି? ତୁ କ'ଣ ପାଇଁ ଏମିତି ବିଚକ୍ଷଣ ହେଉଛୁ? ଏମିତି କହିବା ପରେ ଟିକି ଚଢ଼େଇଟି କହିଲା, ନା, କିଛି ନାହିଁ, ବାସ୍ ଏମିତି। ଏମିତି କହିବା ପରେ ମଧ୍ୟ ତାଙ୍କ ସାଙ୍ଗମାନେ ମାନିଲେ ନାହିଁ। କହିଲେ, ନା, ତୁ ସତ କଥା କହ, କ'ଣ ହେଇଛି ତୋର? ତୁ ସତରେ କହ, ଆମେ ତୋତେ ଜାଣିବାକୁ ଚାହୁଁଛୁ, ତୋର ପ୍ରକୃତରେ କ'ଣ ହେଇଛି? ଏମିତି କହିଲା ପରେ ଟିକି ଚଢ଼େଇଟି ବହୁତ ବାଧ୍ୟ ବାଧକତାରେ କହିଲା କି ପୂର୍ବରୁ ମୁଁ ଯେଉଁ ସାଙ୍ଗ ସହ ଥିଲି, ସେ ମୋତେ ପାଠ ପଢ଼ା ବେଳେ ଯେତେବେଳେ କୌଣସି ସିଦ୍ଧାନ୍ତ ନେଉଥିଲି, ସେତେବେଳେ ମୋର ସେଇ ସିଦ୍ଧାନ୍ତଟି ଭୁଲ କି ଠିକ୍ ମୋତେ ସେ ଜଣାଉଥିଲେ। ଯଦି ସିଦ୍ଧାନ୍ତଟି ଭୁଲ ଥାଏ, ତାହେଲେ ତାକୁ ଠିକ୍ କରିବା ପାଇଁ ସିଏ ତାର ଅବିକଳ 24ଟି ପ୍ରମାଣ ମଧ୍ୟ ମୋତେ ଦେଖାଉଥିଲେ, ଯାହାଫଳରେ ମୁଁ ମୋର ଭୁଲ ଗୁଡ଼ିକୁ ଜାଣିପାରୁଥିଲି ଏବଂ ସେଗୁଡ଼ିକୁ ସୁଧାରିବା ଦିଗରେ ଯତ୍ନବାନ ହେଉଥିଲି। କିନ୍ତୁ ମୋର ଏ ନୂତନ ସହପାଠୀ ଜଣକ, ମୁଁ ଯେତେବେଳେ କୌଣସି ପ୍ରକାର ସିଦ୍ଧାନ୍ତରେ ଉପନୀତ ହେଉଛି, ସେତେବେଳେ ସେସବୁକୁ ସେ ଠିକ୍ ବୋଲି କହୁଛନ୍ତି। କେବଳ ମାତ୍ର ସେତିକି ନୁହେଁ, ନିଜ କଥାକୁ ସାବ୍ୟସ୍ତ କରିବା ପାଇଁ ସେ ମୋତେ 24ଟି ଅକାଟ୍ୟ ପ୍ରମାଣ ଦେଖାଉଛନ୍ତି। ତାପରେ ଏହି ପ୍ରକାର କଥା ଶୁଣି ତାଙ୍କର ବନ୍ଧୁମାନେ ବିସ୍ମିତ ନୟନରେ ଚାହିଁଲେ ତାଙ୍କ ଆଡ଼େ ଏବଂ ପଚାରିଲେ, ଏଥିରେ ଅସୁବିଧା ରହିଲା କେଉଁଠି? ତୁମେ ତ ଏଥିରେ ଖୁସି ହେବା କଥା। ବନ୍ଧୁମାନଙ୍କ କଥା ଶୁଣିବା ପରେ ଚଢ଼େଇଟି କହିଲା, ପ୍ରକୃତ ବନ୍ଧୁ ହେଉଛି ସିଏ, ଯିଏ ବନ୍ଧୁର ହଁ ସହ ହଁ ମିଳାଏ ନାହିଁ, ବରଂ ବନ୍ଧୁର ଭୁଲ ଗୁଡ଼ିକୁ ଦେଖାଇ ଦେଇ ସେଗୁଡ଼ିକ ସୁଧାରିବା ଦିଗରେ ତାକୁ ସାହାଯ୍ୟ କରେ। ତେଣୁ ମୁଁ ମୋର ପ୍ରକୃତ ବନ୍ଧୁକୁ ହରାଇଥିବାରୁ ବହୁତ ଦୁଃଖିତ। ଟିକି ଚଢ଼େଇର ମୁହଁରୁ ଏ ପ୍ରକାର କଥା ଶୁଣିବା ପରେ ତାଙ୍କ ବନ୍ଧୁମାନେ ମଧ୍ୟ ଲଜ୍ଜିତ ହେଲେ। ତ ଏହି କାହାଣୀରୁ କ'ଣ ଶିକ୍ଷା ମିଳିଲା, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ।